କମୁଛି ଭାରତୀୟଙ୍କ ଆୟୁଷ, ମରଣ ପାଞ୍ଚ ବର୍ଷ ନିକଟ, ନିଶ୍ୱାସ ନେଉଛୁ ବିଷାକ୍ତ ବାୟୁ, ଅଜାଣତରେ କମାଉଛୁ ଆମ ଆୟୁ। ଯମଦେବଙ୍କ କଡ଼ା ନଜର ପଡ଼ିଲାଣି ଭାରତୀୟଙ୍କ ଉପରେ। ଭାରତୀୟମାନଙ୍କ ଆୟୁଷ ପାଞ୍ଚ ବର୍ଷ କମିଲାଣି, ଅର୍ଥାତ୍ ଅଧିକାଂଶ ଭାରତୀୟ ଏବେ ପାଞ୍ଚ ବର୍ଷ କମ୍ ବଞ୍ଚିବେ, ଏଭଳି ଭୟାନକ ତଥ୍ୟ ଦେଇଛି ଆମେରିକାର ଚିକାଗୋ ୟୁନିଭର୍ସିଟି। ପ୍ରଦୂଷିତ ବାୟୁ ଭାରତୀୟଙ୍କ ଅକାଳ ମୃତ୍ୟୁର କାରଣ ହେଉଛି। ଚିକାଗୋ ୟୁନିଭର୍ସିଟିର ବାର୍ଷିକ ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସ ରିପୋର୍ଟ ଅନୁଯାୟୀ ପ୍ରଦୂଷିତ ବାୟୁ ଯୋଗୁଁ ସାରା ବିଶ୍ୱରେ ଆୟୁଷ ପ୍ରାୟ 2.2 ବର୍ଷ କମିଛି। ହେଲେ ଏହି କାରଣରୁ ଭାରତୀୟଙ୍କ ଜୀବନ ହାରାହାରି 5 ବର୍ଷ ହ୍ରାସ ପାଉଛି। ଭାରତର ବାୟୁ ପ୍ରଦୂଷଣ ଖୁବ୍ ଉଦ୍ବେଗଜନକ। ବାଂଲାଦେଶ ପରେ ଭାରତ ହେଉଛି ପୃଥିବୀର ସବୁଠାରୁ ବାୟୁ ପ୍ରଦୂଷିତ ଦେଶ। ଭାରତର 130 କୋଟି ଜନତା ବିଷାକ୍ତ ପବନ ନିଶ୍ୱାସ ନେଇ ଯମଦେବଙ୍କୁ ଆଗୁଆ ନିମନ୍ତ୍ରଣ କରୁଛନ୍ତି। ଚିକାଗୋ ବିଶ୍ୱବିଦ୍ୟାଳୟ ରିପୋର୍ଟରେ ଦିଲ୍ଲୀ ହେଉଛି ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର। ଏଠାରେ ରହୁଥିବା ଲୋକଙ୍କ ବଞ୍ଚିବାର ସମ୍ଭାବନା 10 ବର୍ଷ କମିଛି। ଆଉ କିଛି ଦିନରେ ଲକ୍ଷ୍ନୌରେ ମଣିଷଙ୍କ ହାରାହାରି ବୟସ 9.5 ବର୍ଷ କମିଯିବ। ବିହାର, ଚଣ୍ଡିଗଡ଼, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗର ଅବସ୍ଥା ମଧ୍ୟ ଭଲ ନୁହେଁ। ଯଦି ଏଠିକାର ବାୟୁ ପ୍ରଦୂଷଣ ସ୍ଥିତି ଏହିଭଳି ଖରାପ ରୁହେ, ତାହେଲେ ଏଠାକାର 51 କୋଟି ଲୋକଙ୍କ ବୟସ 7 ବର୍ଷ 6 ମାସ କମିଯିବ। ଧୂମପାନ ଯୋଗୁଁ ଆମ ବୟସ ମାତ୍ର 1.5 ବର୍ଷ କମେ, ତେଣୁ ଭାରତୀୟମାନେ ନିଶ୍ୱାସ ନେଉଥିବା ବାୟୁ ସିଗାରେଟ୍ ଧୂଆଁଠାରୁ ଅଧିକ ମାରାତ୍ମକ। ବାୟୁ ପ୍ରଦୂଷଣ କମାଇ ପାରିଲେ ହିଁ ଭାରତୀୟମାନେ ଅକାଳ ମୃତ୍ୟୁରୁ ବଞ୍ଚିପାରିବେ। ରିପୋର୍ଟ ଅନୁଯାୟୀ ବାୟୁ ପ୍ରଦୂଷଣ ହାର 25% କମିଲେ ଭାରତୀୟଙ୍କ ହାରାହାରି ବୟସ ପ୍ରାୟ 16 ମାସ ବଢ଼ିଯିବ। କିନ୍ତୁ ଆମେମାନେ ଏବେ ଯାଏ ବି ବାୟୁ ପ୍ରଦୂଷଣ ପ୍ରତି ସଚେତନ ନୁହୁଁ, ଆମେ ବଢ଼ାଇ ଚାଲିଛୁ ପ୍ରଦୂଷଣ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।